ସୁନା ନଦୀ ଉପରେ ଯେଉଁ ପାଇପଲାଇନ୍ ବିଛଉଛନ୍ତି ବୋଲି କେଉଁ କମ୍ପାନୀ କରୁଛି କି? ଜେଏସପିଏଲ୍ ଜେଏସପିଏଲ୍ ତା ସ୍ଲରି ପାଇପଲାଇନ୍ ପକାଉଛନ୍ତି। ତେଣୁ ଆମ ଯୋଡ଼ା ମ୍ୟୁନିସିପାଲିଟିରେ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁ ରାସ୍ତା ଅଛି, ରାସ୍ତା ଦେଇକରି ଆମର ସ୍ଲରି ପାଇପଲାଇନ୍ ଦେବା ପାଇଁ ଆମେ ଅନୁମତି ତାଙ୍କୁ ଦେଇଛୁ। ସେଥିପାଇଁ ସେମାନେ ପ୍ରସେସିଂ କି ଅନ୍ୟାନ୍ୟ ଯାହା ଫିସ୍ ଅଛି ସେମାନେ ବାନ୍ଧିଛନ୍ତି। କିନ୍ତୁ ନଦୀ ଉପରେ ଯଦି ସେମାନେ ନେଉଛନ୍ତି, ନଦୀର ଅଥରିଟି ହେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କଠାରୁ ସେ ଆବଶ୍ୟକ ପରମିଶନ୍ ନେଇଥିବେ। ଶୁଣନ୍ତୁ, ସେମିତି କିଛି ନାହିଁ ରାସ୍ତାରୁ, ନାହିଁ ଶୁଣନ୍ତୁ, ରାସ୍ତାରେ କେଉଁଠି ରାସ୍ତା ଯେଉଁଟା ଖୋଳାଯାଉଛି, ଯେଉଁଠିକି ତାଙ୍କ ସ୍ଲରି ପାଇପଲାଇନ୍ କେଉଁଠି ଯିବ, ସେଇଟା ଗୋଟେ ଡିପିଆର୍ କରିକି ସେମାନେ ରାଜ୍ୟ ସରକାରଙ୍କ ଅନୁମୋଦନ ନେଇଥିବେ ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନେଇକି ସ୍ଲରି ପାଇପଲାଇନ୍ ହେଇଥାଏ। ଏମିତି ନୁହେଁ ଯେ ଯେଉଁପଟେ ସୁବିଧା ହେବ ସେପଟେ ନେଇଯିବେ। ତେଣୁ ସେଇଟା ଯେତେବେଳେ ଆପ୍ରୁଭାଲ୍ ସେମାନେ ନେଇଛନ୍ତି କମ୍ପିଟେଣ୍ଟ ଅଥରିଟିରୁ, ଆମର ମ୍ୟୁନିସିପାଲିଟି ଏରିଆରେ ଯେତେବେଳେ ତାଙ୍କର ନେଲେ, ତାଙ୍କର ଯେଉଁ ଯେଉଁ ଏରିଆରେ ନେବେ ଆମକୁ ଜଣାଇଥିଲେ, ଆମର ଇଞ୍ଜିନିୟରମାନେ ଯାଇଥିଲେ, ଗଲାପରେ ଆମର ଆସେସମେଣ୍ଟ କରାଯାଇଥିଲା। ଆମର ଯେଉଁ ପ୍ରପର୍ଟି ମ୍ୟୁନିସିପାଲ ପ୍ରପର୍ଟିକୁ ଆଫେକ୍ଟ କରିବ, ଆମର ରାସ୍ତା ଖୋଳିବ, ସେ ବାବଦରେ ଆମର ଯାହା ଫିଜ୍ ଅଛି ସେମାନେ ଫିଜ୍ ରିପୋର୍ଟ କରିଥିଲେ। ଆମେ ରାସ୍ତା ପାଇଁ ଅନୁମତି ଦେଇଥିଲୁ, ଆଉ ନଦୀ ପାଇଁ ବା ଅନ୍ୟାନ୍ୟ ସେଠି ଆର୍ଆନ୍ବିର ମଧ୍ୟ ଜାଗା ଯାଉଥିବ, ଏନ୍ଏଚ୍ଆଇର ମଧ୍ୟ ରାସ୍ତାରେ ଯାଉଛନ୍ତି ସେମାନେ, ବା ଯେଉଁଠି ଆମର ନଦୀ ବା ଇରିଗେସନ୍ର ପ୍ରପର୍ଟି ଉପରେ ଯିବ, ସେମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର ଅନୁମତି ନେଇକରି ସେମାନେ କରୁଥିବେ। ନାହିଁ ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯଦି ପ୍ରକୃତରେ ଲୋକମାନେ ଗାଧୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବେ ଆଉ ନଦୀ ଉପରେ ନିର୍ଭର କରୁଥିବେ, ତା ପାଣି ବନ୍ଦ କରିଛନ୍ତି, ତାହେଲେ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ ଏବଂ ଜେଏସପିଏଲ୍ଙ୍କୁ ମଧ୍ୟ ମୁଁ ଡାକିଛି, ତାଙ୍କ ସହିତ ଆଲୋଚନା କରିବି କେଉଁ ପରିପ୍ରେକ୍ଷୀରେ ସେମାନେ ଲୋକମାନଙ୍କୁ ଏମିତି ଅସୁବିଧାରେ ପକାଉଛନ୍ତି। ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଜ୍ଞା, ଆପଣ ଜାଣି ରଖିବେ ବିଗତ ବର୍ଷ ବର୍ଷ ଧରିକି ସୁନା ନଦୀ ଏବଂ ବଡ଼ବିଲ କାନ ନଦୀ ଉପରେ ଅନବରତ ଅତ୍ୟାଚାର ଚାଲି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ପ୍ରତି ସଚେତନ ନୁହନ୍ତି। ଆଗରୁ ବି ଏଭଳି ସୁନା ନଦୀକୁ ବନ୍ଧ ବାନ୍ଧିକି ଡ୍ୟାମ୍ କରିକି ଲୁହାପଥର ଧୋଇବା ପାଇଁ କର୍ପୋରେଟ୍ ହାଉସ୍ ମାନେ ଚକ୍ରାନ୍ତ କରିଥିଲେ। ଆଜି ଆପଣ ଦେଖି ରଖିବେ ଆଉ ଗୋଟେ ଜଘନ୍ୟ ଅପରାଧ କରିଛନ୍ତି ବୋଲି ମୁଁ କହିବି। ସୁନା ନଦୀକୁ ବନ୍ଦ କରିକି ତା ପ୍ରବାହକୁ ବାନ୍ଧିକିରି ଗୋଟେ ଏଠି ପାଇପଲାଇନ୍ ବିଛା ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ନୀତି ବିରୋଧୀ କାମ। ମୁଁ ଜାଣିପାରୁନି ସରକାର ପ୍ରତି ସଚେତନ କାହିଁକି ନାହାନ୍ତି, ପ୍ରଶାସନ ପ୍ରତି ଦୃଷ୍ଟି କାହିଁକି ଦେଉନାହାନ୍ତି, କେଉଁ ଲୋକ ଏହାଙ୍କୁ ପରମିଶନ ଦେଇଛନ୍ତି, କେଉଁ ଅଧିକାରୀକୁ ପରମିଶନ ନେଇକରି ଗୋଟେ ନଦୀର ପ୍ରବାହକୁ ବନ୍ଦ କରିକି ସେଠି ସ୍ଲରି ପାଇପଲାଇନ୍ ବିଛାଇବା ପାଇଁ ଯୋଜନା କରୁଛନ୍ତି। ମୋର ବିନମ୍ର ନିବେଦନ ସରକାରକୁ, ଯଦି ଏ ଜିନିଷ ଉପରୁ ସେ ବିରୋଧ ରୁହନ୍ତୁ ଏବଂ କର୍ପୋରେଟ୍ ହାଉସ୍ମାନଙ୍କୁ ମୋର ନିବେଦନ, ଲୋକଙ୍କର ଏବଂ ପ୍ରକୃତି ଖେଳ ନ ଖେଳନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଦୁର୍ବଳ ଆନ୍ଦୋଳନର ସମ୍ଭାବନା ଅଛି। ଏବଂ ମୁଁ ଚେତେଇ ଦେବାକୁ ଚାହେଁ, ଯଦି ପ୍ରଶାସନ ଏହାକୁ ବନ୍ଦ କରିବ ଆଗାମୀ ଦିନରେ ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ରହିବ।